ଆଜି 5/4/2026 ତାରିଖ ବୁଲୁ ପଟ୍ଟନାୟକଙ୍କ ଡାକରାରେ ବ୍ଲକ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଗୋରାମାଟି ଗ୍ରାମ ପଞ୍ଚାୟତର କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସଭାପତିତ୍ୱ କରିବା ପାଇଁ ବ୍ରଜ କିଶୋର ନାୟକଙ୍କ ପ୍ରସ୍ତାବ କ୍ରମେ ସ୍ଥାୟୀ ସଭାପତି କାଳନ୍ଦୀ ଜେନା ଓ ବସନ୍ତ ନାୟକ ସଭାପତିତ୍ୱ କରି ସଭା ପରିଚାଳନା କରିଥିଲେ। ଏହି ସଭା କଣ୍ଟାବଣିଆଠାରେ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ଦାୟିତ୍ୱରେ ଥିବା ଅସିତ ପଟ୍ଟନାୟକ ଓ ବ୍ଲକ ସଭାପତି ସରୋଜ ନାୟକ ଏବଂ ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଭରତ ତ୍ରିପାଠୀ ଓ ସାବରଙ୍ଗର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୋଲକ ମହାପାତ୍ର ଓ ରଞ୍ଜିତା ନାୟକ ଏବଂ ପୂର୍ବତନ ପିଏଚ୍ ମେମ୍ବର ଶ୍ରୀଯୁକ୍ତ ସୁଶାନ୍ତ ମଲ୍ଲିକ ଏବଂ ସାବରଙ୍ଗ ଓ ଗୋରାମାଟିର ବହୁ ସଂଖ୍ୟକ ଲୋକ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ନୂତନ କର୍ମୀମାନେ ଉପସ୍ଥିତ ରହି ସହଯୋଗର ହାତ ବଢ଼ାଇବା ସହିତ ତାଙ୍କ ସାବରଙ୍ଗ ଓ ଗୋରାମାଟି ଗ୍ରାମ ପଞ୍ଚାୟତର ଉପସ୍ଥିତ ହୋଇ ନିଜ ନିଜର ଅସୁବିଧାକୁ ପ୍ରକାଶିତ କରିଥିଲେ ଓ ତାହା କିଭଳି ଭାବେ ସମାଧାନ ହୋଇପାରିବ, ଆମର ମାନ୍ୟବର ନେତା ଅସିତ ପଟ୍ଟନାୟକ ତାକୁ ସୁଚାରୁ ରୂପେ ଆଲୋଚନା କରି କିଭଳି ଠିକ୍ ହୋଇପାରିବ, ସମ୍ପୂର୍ଣ୍ଣ ଦାୟିତ୍ୱ ସେ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯେଉଁ କଂଗ୍ରେସ ଦଳର କର୍ମୀ ବୈଠକ ଅନୁଷ୍ଠିତ ହୋଇଅଛି, ଉକ୍ତ ବୈଠକର ସମ୍ମାନସ୍ପଦ ସଭାପତି ସମ୍ମାନୀୟ ବସନ୍ତ ନାୟକ ମହୋଦୟ, ଆମ ଗହଣରେ ଆମର ପ୍ରିୟ ନେତା ସମ୍ମାନୀୟ ଅସିତ ପଟ୍ଟନାୟକ ମହୋଦୟ, ଆମ ବ୍ଲକର ନୂତନ ସଭାପତି ସରୋଜ ନାୟକ ମହୋଦୟ ଏବଂ ଜିଲ୍ଲା କାର୍ଯ୍ୟକାରୀ କମିଟିର ଭାଇସ୍ ପ୍ରେସିଡେଣ୍ଟ ଭରତ ନନା, ଏଠାରେ ଉପସ୍ଥିତ ଥିବା ଗୋରାମାଟି ଗ୍ରାମ ପଞ୍ଚାୟତର ବରିଷ୍ଠ କଂଗ୍ରେସ କର୍ମୀବୃନ୍ଦ, ଯୁବ ବନ୍ଧୁଗଣ, ସାବରଙ୍ଗ, ଏରଡ଼ା ଏବଂ ସାହାଡ଼ା ଗ୍ରାମ ପଞ୍ଚାୟତରୁ ଆସିଥିବା ଆମର କଂଗ୍ରେସ ଭାଇ ଓ ଭଉଣୀମାନେ, ଆଜି ଏ ଯେଉଁ କାର୍ଯ୍ୟକ୍ରମ କରାହେଇଛି କଂଗ୍ରେସ ଡାକରାରେ, ଆଜି ଆମ ନୂତନ ସଭାପତି ହେଲା ପରେ ସେ ବିଭିନ୍ନ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ କରିଛନ୍ତି। ଆଜି ଗୋରାମାଟି ପଞ୍ଚାୟତରେ ଆଜି ମଧ୍ୟ ଏ କାର୍ଯ୍ୟକ୍ରମ ବର୍ଷା ସତ୍ତ୍ୱେ ଆମମାନଙ୍କ ଗହଣରେ 100ରୁ ଉର୍ଦ୍ଧ୍ୱ ଆମର ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜ୍ଞାପନ କରୁଛି। ଆମର କଂଗ୍ରେସ ଦଳ ଦୀର୍ଘ 25-26 ବର୍ଷ ହେଲା ସରକାର ନାହିଁ, ତଥାପି ଆମେ କଂଗ୍ରେସ ମାନେ ମରିଯାଇନାହାନ୍ତି। ଆମେ ଦଳକୁ ବଞ୍ଚାଇବା ପାଇଁ ଆମର ଜୀବନକୁ ତ୍ୟାଗ କଲା ପର୍ଯ୍ୟନ୍ତ ଆମେ ମଧ୍ୟ ସୁସଂଗଠିତ ହୋଇ ଆମେ ରହିଛନ୍ତି। ଯେଉଁ କଥା ବସନ୍ତ ବାବୁ କହିଲେ, ଆମମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଆମେ କିଭଳି ହାସଲ କରିବୁ, ବ୍ଲକ, ତହସିଲ ଏବଂ ଥାନା। ଥାନା ଆମେ ଏଠି ଯୁଗଳ କିଶୋର ପଟ୍ଟନାୟକ ଯେ ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କରି ଅନୁଦାନରେ ପ୍ରଥମେ ଏଠାରେ ଫାଣ୍ଡି ହେଇଥିଲା, ତାପରେ ଆଜି ଥାନାରେ ପରିଣତ ହେଇଛି। ଆଜି ଏଇ ଯେଉଁ ଗୁରାମାଟି ଗ୍ରାମ ଦେଖୁଛନ୍ତି, ଏ ଗୁରାମାଟି ଗୋଟେ ନଦୀ ନାଳ ବିଚ୍ଛିନ୍ନ ଅଞ୍ଚଳ। ଆଜି ଯେଉଁ ରାସ୍ତାଘାଟ ଏବଂ ପ୍ରଧାନମନ୍ତ୍ରୀ ସଡ଼କ ଯାହା କିଛି ହେଇଛି, ଯୁଗଳ କିଶୋର ପଟ୍ଟନାୟକଙ୍କ ଅନୁଦାନରେ। ଆଜି ଆମ ସାବରଙ୍ଗ ସାଙ୍ଗରେ ଯେଉଁ ବିଚ୍ଛିନ୍ନ ହେଇଛି ପୋଲ, ବୀରେନ ପଲେଇ ଯେତେବେଳେ କଂଗ୍ରେସ ସରକାରର ଥିଲେ, ସେତେବେଳେ ସେଇ ପୋଲ ଭାସ୍କର ସାହୁଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। 27-28 ବର୍ଷ ପରେ ସେ ପୋଲ ଆଜି ଭାଙ୍ଗି ନୂତନ ପୋଲ ହେଉଛି, ସେଠି ଡାଇଭରସନ୍ ହେଇଛି। ବର୍ଷା ଦିନ ପୂର୍ବରୁ ଯଦି ସେ ପୋଲ କମ୍ପ୍ଲିଟ୍ ନ ହୁଏ, ଆମ ଏ ଅଞ୍ଚଳ ଲୋକ କେମିତି ଯିବେ? ଏବେ ଯେଉଁ ନୂତନ ପ୍ରଧାନମନ୍ତ୍ରୀ ସଡ଼କ ସାବରଙ୍ଗ ଥାନା ଠାରୁ ଆସିଛି ପାଳିଆବିନ୍ଧା ପର୍ଯ୍ୟନ୍ତ, ସେ ରାସ୍ତାର ଅବସ୍ଥା ବର୍ତ୍ତମାନ ଏକଦମ ଖରାପ। କଲେଜକୁ ଛୁଆ ଛାତ୍ରଛାତ୍ରୀମାନେ ଯାଉଛନ୍ତି, ଯେଉଁ ପାଳିଆ କଲେଜକୁ ଯିବା ବହୁତ କଷ୍ଟ। ଏବେ ମୁଁ ଜାଣିଲି, ଆର୍ଟିର ଯେଉଁ ରାସ୍ତା ଗୁଡ଼ାକ ଦିଆଯାଇଛି, ଏ ପାଳିଆବିନ୍ଧା ରାସ୍ତା ମଧ୍ୟ ଦିଆଯାଇ ନାହିଁ। ତେଣୁ ଆମ ନେତାଙ୍କ ପାଖରେ ମୋର ଅନୁରୋଧ, ସେ ରାସ୍ତାରେ କିଭଳି ଭାବରେ ପୁନରୁଦ୍ଧାର ହେବ, ମରାମତି ହେବ, ସେଥିପାଇଁ ଯତ୍ନବାନ ହେବେ। ତା ସଙ୍ଗେ ସଙ୍ଗେ ଏ ବର୍ଷା ଦିନ ପୂର୍ବରୁ ଏ ପୋଲ କାମ କମ୍ପ୍ଲିଟ୍ ହେବ, ଆମର ଦାବି। ତା ସଙ୍ଗେ ସଙ୍ଗେ ସାବରଙ୍ଗ ମେଡ଼ିକାଲ ବିଷୟରେ ମୁଁ କହିବାକୁ ଚାହୁଁଛି। ସାବରଙ୍ଗ ମେଡ଼ିକାଲ ବିଗତ ସରକାର ସମୟରେ 1 କୋଟି 25 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା। ଏବେ ଏମଏଲଏ ଆସି ତାକୁ ଶୁଭ ଦେଇଥିଲେ। ବର୍ତ୍ତମାନ ସେ ମେଡ଼ିକାଲ ଘର କମ୍ପ୍ଲିଟ୍ ହେଇକି ଚାବି ପଡ଼ିକି ରହିଛି। ମେଡ଼ିକାଲ ରାସ୍ତାରୁ ସଂଯୋଗୀକରଣ ରାସ୍ତା ତା ପାଖକୁ ହେଇପାରି ନାହିଁ। ତା ଭିତରେ ଫାଟି ସବୁ କେରା କେରା ହେଇଗଲାଣି। ସେ ବିଷୟରେ ମଳୟ ବାବୁ ବର୍ତ୍ତମାନ ଆମର ମେଡ଼ିକାଲ କମିଟିର ରୋଗୀ କଲ୍ୟାଣ ସମିତିର ଚେୟାରମ୍ୟାନ୍ ଅଛନ୍ତି। ତାଙ୍କୁ ମଧ୍ୟ ମୁଁ ଦୁଇ ଚାରି ଥର ଫୋନ୍ ମାଧ୍ୟମରେ କହିଛି, କିନ୍ତୁ ସେ କିଛି କାର୍ଯ୍ୟକାରୀ ହେଉନାହିଁ। ଆମର ଡାକ୍ତରାଣୀ ଯିଏ ସପ୍ତାହର 2 ଦିନ ମାତ୍ର ଆସୁଛନ୍ତି, ସେ ଯେଉଁଦିନ ଆସୁଛନ୍ତି ଶହ ଶହ ସଂଖ୍ୟାରେ ରୋଗୀ ହେଉଛନ୍ତି। ତାଙ୍କର 2 ଦିନ ସରିଲା ପରେ ସେ ସୋମବାର, ଗୁରୁବାର ଆସୁଛନ୍ତି। ଅନ୍ୟ ଦିନମାନଙ୍କରେ ସେଠାରେ ରୋଗୀ ହେଉନାହାନ୍ତି। ଆଉ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଏ ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର, ଆମ ସାବରଙ୍ଗ ଏନ୍ ଡି ଏମ୍ ଏମ୍ ଇ ସ୍କୁଲକୁ ଆଦର୍ଶ ବିଦ୍ୟାଳୟ କରିବେ ବୋଲି ପ୍ରଥମେ ଡିକ୍ଲାର କରିଥିଲେ ଏବଂ ଦୁଇଥର ମଞ୍ଚ ତିଆରି ହେଇଛି। ତାର ହେଉଛି ଉଦ୍ଘାଟନ, ଶୁଭ ଉଦ୍ଘାଟନ ଦେବା କରିବା ପାଇଁ। ଅଦ୍ୟାବଧି ତାହା କାର୍ଯ୍ୟକାରୀ ହେଇନାହିଁ। ଏ ସରକାର କେବଳ ଭାଷଣବାଦୀରେ ଚାଲିଛି। ଖାଲି କଥା କଥା ଛଡ଼ା କାମ କିଛି ନାହିଁ। ଲୋକଙ୍କୁ ଭୂତଉଛନ୍ତି। ତେଣୁ ଆଗାମୀ ଦିନରେ ଆମେ କଂଗ୍ରେସ ଏକଜୁଟ ହୋଇ ଆମେ କିଭଳି କଂଗ୍ରେସ ସରକାର ଆଣିବା, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଦରକାର। ମୁଁ ଆଉ ବିଶେଷ କିଛି କହୁନାହିଁ। ତଥାପି ଆମ କଂଗ୍ରେସ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଅଛି। ରାଜ୍ୟସଭାରେ ଆମର 14 ଜଣ ବିଧାୟକରୁ ତିନି ଜଣ ଯେତେବେଳେ ସଭାପତିଙ୍କ କଥାକୁ କାଟି ଦେଇକି ଚାଲିଗଲେ, ଏଟା ଲୋକଲୋଚନକୁ ଟିଭି ମିଡ଼ିଆ ମାଧ୍ୟମରେ ଆସୁଛି। ଆମ କଂଗ୍ରେସ କର୍ମୀମାନେ ଟିକେ ନିସ୍ତେଜ ହେଉଛନ୍ତି। ତେଣୁ ଆମ ନେତା କିଭଳି ଭାବରେ ଆମେ ସକ୍ରିୟ ସତେଜ ହମୁ, ଆମମାନଙ୍କୁ ମଦତ ଦେଇ ଉତ୍ସାହିତ ଚରଣ ଜେନା, ଗୋରାମାଟି ଗ୍ରାମ ପଞ୍ଚାୟତର କଂଗ୍ରେସ ଗୋଟେ ମାନେ କର୍ମୀ ନୁହେଁ କହିଲେ ଚଳିବ, ୱାର୍କର କହିଲେ ଚଳିବ। ତେଣୁ ଟିକେ ରହ। କଣ କହିବା ଯେ ଯୋଉ ଆଜିକା କଥା ରଖିଛନ୍ତି, ଆୟୋଜନ ରଖିଛନ୍ତି, କଣ କହିବେ ସେ ବିଷୟରେ? ଆୟୋଜନ ରଖିବାର ଏଇ ଯୋଉ ଅଭିପ୍ରାୟ, ବୁଲୁବାବୁ ସଭାପତି ଦାୟିତ୍ୱ ନେଲା କତରୁ ଆମର କଂଗ୍ରେସ କାର୍ଯ୍ୟକ୍ରମକୁ ଆମେ ସେବେଠାରୁ ବୁଲୁବାବୁଙ୍କ ପାଖରେ ଅଛୁ। କିନ୍ତୁ ଆମ ପଞ୍ଚାୟତରେ ଏତେ ଅବହେଳିତ ଭିତରେ ଲୋକ ଗତିବିଧି କରୁଛନ୍ତି। ଆମେ ଦି ଦିଟା ୱାର୍ଡ ଘରୁ ବାହାରି ପାରୁନୁ। ବର୍ଷା ଅସୁଳ ହେଲା, ଏ ସରକାରଙ୍କର ନିଦ ଭାଙ୍ଗୁନାହିଁ। ବିଜେଡି ସରକାର ଅମଳରୁ କଷ୍ଟ ପାଇ ପାଇକି ଆଜି 27 ବର୍ଷ ହେଲା କଂଗ୍ରେସର କର୍ମୀମାନେ, ୱାର୍କର ମାନେ ଆଜି ଦୁଃଖ ଦୁର୍ଦିନ ଭିତରେ ବି ଆଜିକା ଡେଟ୍ରେ ଆମ ପାଖରେ ମୁଁ ପଡ଼ିକି ରହିଛନ୍ତି। ଏତିକି ମୁଁ ବହୁତ ସମସ୍ତଙ୍କ ପାଖରେ ମୁଁ ନିବେଦନ କରୁଛି। ମୋ ନେତାଙ୍କ ପାଖରେ ମୁଁ ଆଜିକା ଡେଟ୍ରେ ମୁଁ ବେଶୀ ଭଲ ପାଇଲି ଏଇଥିପାଇଁ, ଅସିତ ବାବୁଙ୍କର ଗୋଟେ ସ୍ପଷ୍ଟବାଦୀ କଥାକୁ ମୁଁ ବହୁତ ଭଲ ପାଏ। ଯୁଗଳ ବାବୁଙ୍କର ଯେମିତି ସ୍ପଷ୍ଟବାଦୀ, ଯେମିତି କୁହନ୍ତି, ଯେମିତି କରନ୍ତି, ସେମିତି ମୁଁ ଅସିତ ବାବୁଙ୍କ ପାଖରେ ସେତିକି ଦେଖୁଛି। ଯେବେଠାରୁ ସେ କଂଗ୍ରେସର ବିଧାୟକ ଟିକେଟ୍ ନେଲେଣି, ମୁଁ ସେବେଠାରୁ ତାଙ୍କ ସାଙ୍ଗରେ ମୋ ନାଁ ସୁଶାନ୍ତ କୁମାର ମାନୁ। ମୁଁ ସାବର ଏସ୍ ପି ମେମ୍ବର। ମୁଁ ପ୍ରଥମେ ସମ୍ମାନ ଦେଉଛି ଆମ ଗୁଣ୍ଡୁ ଭାଇକି ଆଉ ସରୋଜ ଭାଇକି, ଆମ ଭରତ ଭାଇଙ୍କୁ, କାହିଁକିନା ସେମାନେ ବରିଷ୍ଠ ନେତା, ଆଉ ଆମ ଗୋରାମାଟିର ସମସ୍ତଙ୍କ ଭାଇମାନଙ୍କୁ ଆଉ ମଉସାମାନଙ୍କୁ, ଭାଇମାନଙ୍କୁ। ମୋର କହିବା କଥା ଗୋଟେ କଥା ହେଲା, ମୁଁ ବୁଲୁ ଭାଇଙ୍କର ପାଖରେ, ସରି, ଯୁଗଳ ପଟ୍ଟନାୟକ ପାଖରେ ଥିଲି, ବର୍ତ୍ତମାନ ଅଛି ତାଙ୍କ ପୁଅ ସୁପୁତ୍ର ଅସିତ ପଟ୍ଟନାୟକ, ବୁଲୁ ଭାଇ, ତାଙ୍କ ପାଖରେ ଅଛି। କିନ୍ତୁ ମୋତେ ସମସ୍ତେ ଚ୍ୟାଲେଞ୍ଜ କରୁଛନ୍ତି, କ'ଣ ପାଇଁ ଗଲୁ, ତୁ ତ ବିଜେଡ଼ି ଥିଲୁ, ପୁଣି କାହିଁକି ବୁଲୁ ଭାଇକୁ ଭୋଟ ପାଖକୁ ଗଲୁ? ମୁଁ କିନ୍ତୁ ବୁଲୁ ଭାଇ ମୁଁ ଭଲ ପାଏ, ମୁଁ ଯୁଗଳ ପଟ୍ଟନାୟକ ଭଲ ପାଏ, ମୁଁ ଅଛି, ହେଲା କଥା। କିନ୍ତୁ ଏତିକି ମୋର ଗୋଟେ ରିକ୍ୱେଷ୍ଟ, ବସନ୍ତ ଭାଇ ଯେଉଁଟା କହୁଥିଲେ, ଆମର ଯେଉଁ ଥାନା, ମେଡ଼ିକାଲ ଆଉ ଗୋଟେ ବ୍ଲକ, ଯେଉଁଟାକି ସମସ୍ତଙ୍କର ସମସ୍ୟା ହେଉଛି, ସେଟା ବୁଲୁ ଭାଇ ଟିକେ ଖାଲି ଯଦି ନଜର ଦେବେ, ବର୍ତ୍ତମାନ ଆଉ ଆମର ହେଉଛି ବ୍ଲକ ସଭାପତି ସରୋଜ ଭାଇ ଟିକେ ନଜର ଦେବେ, ସେଟା ସବୁ ସମାଧାନ ହେଇଯିବ। ଆପଣଙ୍କ ପରିଚୟଟା? ମୋ ନାଁ ବସନ୍ତ କୁମାର ନାୟକ। ଘର? ଗୋରାମାଟି। ଆଜ୍ଞା, କ'ଣ ଆଜି ଯୋଉ ମିଟିଂ ଆପଣଙ୍କର ଅଛି, କ'ଣ ଏ ବିଷୟରେ ଟିକେ କହିବେ? ଆମର ବୁଲୁ ଭାଇଙ୍କ ଡାକରାରେ ଆଉ ଆମ ବ୍ଲକ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମ ଗୋରାମାଟି ଗ୍ରାମ ପଞ୍ଚାୟତର କଂଗ୍ରେସ କର୍ମୀଗୁଡ଼ା ସମ୍ମିଳନୀ କରିବା ପାଇଁ ପ୍ରସ୍ତାବ ଦେଇଥିଲୁ। ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ତାକୁ ସୁଚାରୁ ରୂପେ ପାଳନ ଭଦ୍ରକରୁ ପ୍ରଦୀପ ତ୍ରିପାଠୀଙ୍କ ରିପୋର୍ଟ, ସିଦ୍ଧି ନ୍ୟୁଜ୍ ଓଡ଼ିଆ 24/7।